नमस्कार। ଏହି ଭିଡ଼ିଓଟି ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ନୀତି ଶିକ୍ଷା। ଯଦିଓ ତୁମେ କାହା ପାଇଁ ତୁମର ଅସ୍ତିତ୍ୱକୁ ବାଜିରେ ଲଗାଇ ଦିଅ, ସେ ତୁମର ଯେପର୍ଯ୍ୟନ୍ତ ତୁମେ ତାଙ୍କ ପାଇଁ ଉପଯୋଗୀ ଅଛ, ଯେଉଁଦିନ ତୁମେ ତାଙ୍କ ପାଇଁ ଆଉ ଉପଯୋଗୀ ହେବ ନାହିଁ କିମ୍ବା ତୁମେ କିଛି ଭୁଲ କରିବ, ସେ ତୁମର ସମସ୍ତ ଭଲ ପଣିଆ ଭୁଲିଯିବେ ଏବଂ ତୁମକୁ ତାର ପ୍ରକୃତ ରଙ୍ଗ ଦେଖାଇବେ। ସମୟ, ଯାହା ପାଖରେ ସମୟ ଥାଏ ସେ ସବୁଠାରୁ ବଡ଼ ଲୋକଙ୍କୁ ମଧ୍ୟ ପରାସ୍ତ କରିଦିଏ। ଧନୀ ଲୋକଙ୍କ ଘରେ ବସିଥିବା କାଉ ମଧ୍ୟ ସମସ୍ତଙ୍କୁ ମୟୂର ପରି ମନେ ହୁଏ। ଜଣେ ବ୍ୟକ୍ତିଙ୍କ ଭଲ ବିଷୟରେ ସମସ୍ତେ ନୀରବ ରୁହନ୍ତି, କିନ୍ତୁ ଯଦି ଆଲୋଚନା ତାଙ୍କ ଖରାପ ବିଷୟରେ ହୁଏ ତେବେ ମୂକ ମଧ୍ୟ କହିବା ଆରମ୍ଭ କରନ୍ତି। ଯେଉଁମାନେ ଖରାପ ସମୟ ଅତିକ୍ରମ କରୁଛନ୍ତି ସେଇମାନଙ୍କ ସହିତ ରୁହନ୍ତୁ, ଯେଉଁମାନଙ୍କର ଉଦ୍ଦେଶ୍ୟ ଖରାପ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।